ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତିଆ ପ୍ରଶ୍ନ, ଯାହା ଆପଣମାନେ ଆଗରୁ କେବେ ଜାଣିନଥିବେ। ଯଦି ଜାଣିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଗୋଟେ ମହିଳା ପାଇଁ କେଉଁ ବୟସରେ ମା ହେବା ବିପଜ୍ଜନକ ହୋଇଥାଏ? ଏହାର ଉତ୍ତର ହେଉଛି 45 ବର୍ଷରୁ ଅଧିକ ହେବା ପରେ। ପରବର୍ତ୍ତୀ ପ୍ରଶ୍ନ, କେତେ ସମୟ ସମ୍ଭୋଗ କଲେ ଝିଅମାନଙ୍କର ନିପଲ ବଡ଼ ହୋଇଯାଇଥାଏ? ଏହାର ଉତ୍ତର ହେଉଛି 1 ଘଣ୍ଟା ସମ୍ଭୋଗ କରିଲା ପରେ। ପରବର୍ତ୍ତୀ ପ୍ରଶ୍ନ, ପୁଅମାନେ ସୁନ୍ଦରୀ ଝିଅମାନଙ୍କୁ ଘୁରି ଘୁରି ଦେଖିଥାନ୍ତି କାହିଁକି? ଏହାର ଉତ୍ତର ହେଉଛି ପୁଅମାନେ ଝିଅମାନଙ୍କର ଧ୍ୟାନକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଝିଅମାନଙ୍କୁ ଘୁରି ଘୁରି ଦେଖିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କର ପିରିୟଡ଼ ହୋଇଥାଏ କାହିଁକି? ଏହାର ଉତ୍ତର ହେଉଛି ଗର୍ଭଧାରଣ କରିବା ପାଇଁ ଝିଅମାନଙ୍କର ପ୍ରତି ମାସରେ ପିରିୟଡ଼ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନଙ୍କ ଯୋନିରୁ ଧଳା ପାଣି ବାରମ୍ବାର ବାହାରୁଥିଲେ କିପରି ବନ୍ଦ କରିବେ? ଏହାର ଉତ୍ତର ହେଉଛି ଅଧିକରୁ ଅଧିକ ଫଳ ଓ ପନିପରିବା ଖାଇବା ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ଚଉଠି ରାତି ଦିନ ନିଜ ସାଥୀଙ୍କ ସହିତ ସମ୍ଭୋଗ କରିବେ କେମିତି? ଏହାର ଉତ୍ତର ହେଉଛି ଧୀରେ ଧୀରେ ରହି ରହି ସମ୍ଭୋଗ କଲେ ବହୁତ ସମୟ ପର୍ଯ୍ୟନ୍ତ ସମ୍ଭୋଗ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ସବୁଠାରୁ ଅଧିକ ଦରମା କାହାକୁ ମିଳିଥାଏ? ଏହାର ଉତ୍ତର ହେଉଛି ଆମେରିକା ରାଷ୍ଟ୍ରପତିଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନେ ପାଦରେ ସୁନାର ପାଉଁଜି ପିନ୍ଧନ୍ତି ନାହିଁ କାହିଁକି? ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମୟରେ ସମ୍ଭୋଗ କଲେ ବୀର୍ଯ୍ୟ ବହୁତ ଡେରିରେ ବାହାରିଥାଏ? ଏହାର ଉତ୍ତର ହେଉଛି ଭୋର 3ଟାରୁ ସକାଳ 6ଟା ଭିତରେ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କ ଶରୀରରେ କେଉଁ ଅଙ୍ଗ ସବୁଠାରୁ ଅଧିକ ଚମକିଥାଏ? ଏହାର ଉତ୍ତର ହେଉଛି ଝିଅମାନଙ୍କର ଆଖି। ପରବର୍ତ୍ତୀ ପ୍ରଶ୍ନ, ପୁରୁଷ ପ୍ରତିଦିନ କେଉଁ ଜିନିଷ ପିଇଲେ ଅଧିକ ସମୟ ପର୍ଯ୍ୟନ୍ତ ସମ୍ଭୋଗ କରିପାରିବ? ଏହାର ଉତ୍ତର ହେଉଛି ପୁରୁଷ ପ୍ରତିଦିନ ଅଳ୍ପ ପରିମାଣରେ କଲରା ଜୁସ୍ ପିଇଲେ ଅଧିକ ସମୟ ପର୍ଯ୍ୟନ୍ତ ସମ୍ଭୋଗ କରିପାରିବ। ପରବର୍ତ୍ତୀ ପ୍ରଶ୍ନ, 1 ଟନ୍ ନ୍ୟୁଜ୍ ପେପର ତିଆରି କରିବା ଲାଗି ପାଖାପାଖି କେତୋଟି ଗଛ କଟାଯାଇଥାଏ? ଏହାର ଉତ୍ତର ହେଉଛି ପାଖାପାଖି 24ଟି ଗଛ। ଆଜିର ଶେଷ ପ୍ରଶ୍ନ, ସମ୍ଭୋଗ ସମୟରେ ବୀର୍ଯ୍ୟକୁ ଅଟକାଇ ରଖିଲେ ପୁରୁଷର କେଉଁ କ୍ଷତି ହୋଇଥାଏ? ଏହାର ଉତ୍ତର ହେଉଛି ଏମିତି କରିବା ଦ୍ୱାରା ମୂତ୍ରାଶୟ ଉପରେ ପ୍ରଭାବ ପଡ଼ିବା ସହିତ ଯନ୍ତ୍ରଣା ଅନୁଭବ ହୋଇଥାଏ ଓ ଏମିତି ବାରମ୍ବାର କରିବା ଦ୍ୱାରା ଶୁକ୍ରାଣୁର ଅଭାବ ମଧ୍ୟ ଦେଖାଯାଇଥାଏ।